କାଲି ଏକାଦଶୀ ମୋର ମଠରେ ଗୁରୁଜାରୀଙ୍କ ପାଖରେ ରହିବୁ ଅବଢ଼ା ଖାଇବି। ନାଇଁ ମୁଁ ଆସିବି महाप्रभुଙ୍କର ଚକା ମେଳର ଆଢୁଆଳରେ ତ ମୁଁ ଆସିଯିବି ନା ସେଇ ଭାବରେ ଜଣେ ମା ଆସିଛନ୍ତି ଆଉ ହାତରେ ଫୁଲ ତୁଳସୀ ନେଇକି ଆସିଛନ୍ତି। ଖାଲି ହାତରେ କେମିତି ଯିବେ? ଯେତେବେଳେ ସେ ମୁହଁକୁ କଳା ମୁହଁକୁ ଦେଖିବେ, ଖାଲି ହାତ ଦେଖିଲେ ସହ୍ୟ କରିପାରିବନି ମହାପ୍ରଭୁ। ଭକ୍ତ ଯିବା ସମୟରେ କିଛି ନହେଲା ନାହିଁ, ଆଖିରେ ଅଶ୍ରୁ ପବିତ୍ର ଲୋଚନକୁ ନେଇକି ଯିବ। ଆସ ଆସ आज महाप्रभु पाखे समस्ते दीप लगाऊँ तो मुझे महाप्रभु पाखक आसी दीप लगाऊँ आज गोटे कुनी रथ या बहुत भक्त ये देखुं दर्शन कर ice cream will be free. Buy one get one free with ice cream. हमारे प्रचार गाड़ी के पास आइए, आइसक्रीम
ଛାଡ଼ି ଦିଅନ୍ତୁ ରସିକି ଛାଡ଼ି ଦିଅନ୍ତୁ